ନିର୍ବାଚନ ବିଗୁଳି ଫୁଙ୍କିବେ, ଆମକୁ ଏକାଠି କରିବେ, କାରଣ ଏକାଠି ନହେଲେ କଂଗ୍ରେସ ହାରିଯାଉଛି। ରାଜସ୍ଥାନରେ ଏକାଠି କରିପାରିଲେନି ରାହୁଲ ଗାନ୍ଧୀ, ଯେଉଁଟାକି ପାଇଲଟ ମୁଖ୍ୟମନ୍ତ୍ରୀ ଭିତରେ ଫାଟ ହେଲା, ସରକାର ଭୁଜୁଡ଼ି ପଡ଼ିଲା। ଆମର ତିନି ଦିନ ପୂର୍ବରୁ ଶରତ ପଟ୍ଟନାୟକ ସହିତ ଆମେ କଂଗ୍ରେସ ଭବନରେ ଓଡ଼ିଶାର ବିଶିଷ୍ଟ କଂଗ୍ରେସ ନେତାମାନେ ଛାତ୍ର ଯୁବକ ମହିଳା ତାଙ୍କ ଉପରେ ଚାପ ପକାଇଛୁ, ତମେ ଏଇଥର ଯିବ ରାହୁଲ ଗାନ୍ଧୀ ପ୍ରୋଗ୍ରାମ କରିବ, ଖଗଡ଼େଙ୍କ ପ୍ରୋଗ୍ରାମ କରିବ, ଚେଲାଙ୍କ ପ୍ରୋଗ୍ରାମ କରିବ, ଯଦି ପ୍ରିୟଙ୍କା ଗାନ୍ଧୀକି ଆଣିବ ଆହୁରି ଭଲ। ଆମେ ସାରା ଓଡ଼ିଶାରୁ ପ୍ରତ୍ୟେକ ବୁଥରୁ ଛାତ୍ର ଯୁବକ ମହିଳା ଆଦିବାସୀ ହରିଜନ ମାଇନର କମ୍ୟୁନିଟି ସମସ୍ତଙ୍କୁ ଏକାଠି କରିବୁ, 2 ଲକ୍ଷ ଲୋକ ଆଣି ଏଠି ଗୋଟେ ପରିବର୍ତ୍ତନ ସଭା କରିବୁ, ଯେମିତି ଖୋର୍ଦ୍ଧାରେ କରିଥିଲୁ 15,000 ଲୋକ ହେଇଥିଲେ, ପବ୍ଲିକ ମିଟିଂ କରିବୁ, ଏଇଠୁ ବାହାରିବୁ, ପ୍ରତ୍ୟେକ ବୁଥକୁ ଜଗିବୁ, ଗାଁକୁ ଜଗିବୁ, ସହରକୁ ଜଗିବୁ, ଇଲେକ୍ସନ୍ କଣ୍ଡକ୍ଟ କରିବୁ। 2024ରେ ଯେମିତି କଂଗ୍ରେସ ସରକାର କରିବ, ପରିବର୍ତ୍ତନ ସଭା କରିବୁ, ଏବଂ ସେହି ଅନୁସାରେ ଶରଦ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି, ଚେଲା କୁମାର ସହିତ ଆଜି ଡେଟ୍ କରିଛନ୍ତି ରାହୁଲ ଗାନ୍ଧୀଙ୍କର, ଗୋଟେ ଡେଟ୍ ଫାଇନାଲ ହେବ। ସେ ଡେଟ୍ ଫାଇନାଲ ହେଲେ ପ୍ରିୟଙ୍କା ଗାନ୍ଧୀ, ଚେଲା କୁମାର, ଖଗଡ଼େ ଏବଂ ଶରଦ ପଟ୍ଟନାୟକ ସଭାପତିତ୍ୱରେ ସାରା ଓଡ଼ିଶାରୁ ଆମେ ଆଣି କଂଗ୍ରେସ ଭାଇ ଭଉଣୀମାନଙ୍କୁ ଏକାଠି କରି 2024 ପାଇଁ ପ୍ରିପେୟାର ହେବୁ। ମୁଁ ସେ କହୁଛି କହିକି ଯାଇଛନ୍ତି ଜାନୁଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ। ଆଜି ସେ ଡେଟ୍ ମାଗିଥିଲେ ଦିଲ୍ଲୀରେ, ଚେଲା କୁମାରଙ୍କୁ ଏବଂ ଶରତ ପଟ୍ଟନାୟକଙ୍କୁ ଟାଇମ୍ ଦେଇଛନ୍ତି ରାହୁଲ ଗାନ୍ଧୀ ସାକ୍ଷାତ କରିବା ପାଇଁ। ହଁ ହଁ, ନିର୍ବାଚନୀ ବିଗୁଳି ଫୁଙ୍କିବେ, ଆମକୁ ଏକାଠି କରିବେ, କାରଣ ଏକାଠି ନହେଲେ କଂଗ୍ରେସ ହାରିଯାଉଛି। ରାଜସ୍ଥାନରେ ଏକାଠି କରିପାରିଲେନି ରାହୁଲ ଗାନ୍ଧୀ, ଯେଉଁଟାକି ପାଇଲଟ ମୁଖ୍ୟମନ୍ତ୍ରୀ ଭିତରେ ଫାଟ ହେଲା, ସରକାର ଭୁଜୁଡ଼ି ପଡ଼ିଲା। ମଧ୍ୟପ୍ରଦେଶରେ ସେଇ ଅବସ୍ଥା ହେଲା, ଛତିଶଗଡ଼ ସେଇ ଅବସ୍ଥା ହେଲା, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀରେ ପଡ଼ିଲାନି। ତେଣୁ ଆମେ ଏବେ ରାଜ୍ୟରେ ଦେଶରେ ସବୁ କଂଗ୍ରେସ ଲୋକ ଏକ ହେବୁ, କଂଗ୍ରେସକୁ ଜିତେଇବୁ, ସରକାରକୁ ଆଣିବୁ, ଗୋଟେ ପରିବର୍ତ୍ତନ କରିବୁ ବୋଲି ପ୍ରତିଜ୍ଞା କରିଛୁ, ସେଥିପାଇଁ ପ୍ରିପେୟାର ହେଉଛୁ। ଆମେ ରାହୁଲ ଗାନ୍ଧୀକି ଆଣୁଛୁ, ପ୍ରିୟଙ୍କା ଗାନ୍ଧୀକି ଆଣୁଛୁ ଆମ ପ୍ରଚାର ପାଇଁ। ମଝିରେ ଆଉ ଯୋଡ଼ାଏ ମାସ ଇଲେକ୍ସନ୍, ଲାଷ୍ଟ ମାସଟାକୁ ହିସାବ କରାଯାଏ ନା, ତେଣୁ ଏଇ 2 ମାସ ଭିତରେ ଯାହା ପବ୍ଲିକ ମିଟିଂ, ଯାହା ମିଟିଂ ଫିଟିଂ ହେବା କଥା ହେଇଯିବ। ତେଣୁ ଆମେ ମଧ୍ୟ ଜାନୁଆରୀ ମାସରେ ରାହୁଲ ଗାନ୍ଧୀକି ଆଣି, ପ୍ରିୟଙ୍କା ଆଣି, ଖଗଡ଼େଙ୍କୁ ଆଣି ପରିବର୍ତ୍ତନ ହାୱା ସୃଷ୍ଟି କରି ଆମର ଇଏ ଏକ୍ଜିବିସନ୍ ଗ୍ରାଉଣ୍ଡ ୟୁନିଟ୍ 2, 3 ଏକଦମ ଯାହାକୁ କୁହାଯାଏ ଫେଲୁଅର୍ ଆଡ଼ମିନିଷ୍ଟ୍ରେସନ୍। ଯେଉଁ ସରକାର ଲୋକସଭାକୁ ପ୍ରୋଟେକ୍ସନ୍ ଦେଇପାରୁନି, ଚରମପତି ବିଷୟରେ ପଶି ଗଣ୍ଡଗୋଳ କଲେଣି, ସେ ସରକାର ଉପରେ ବିଶ୍ୱାସ କ'ଣ? ସେ କିଏ? କ'ଣ ପାଇଁ ପଶିଥିଲେ? କ'ଣ ପାଇଁ ଧୂଆଁ କଲେ? ଲୋକସଭା ଜୋତାରେ ନେଇକି ଯାଇଥିଲେ, ଦୁଃଖଦାୟକ ଘଟଣା। ତୁରନ୍ତ ଅନୁସନ୍ଧାନ କରି ପନିଶମେଣ୍ଟ ଦେବା ଦରକାର, ଭବିଷ୍ୟତରେ ଯେମିତି ଲୋକସଭାରେ କି ରାଜ୍ୟସଭାରେ କେହି ପଶିପାରିବେନି। ଏମାନଙ୍କ ପ୍ରୋଟେକ୍ସନ୍ ଦାୟିତ୍ୱ ଯେଉଁମାନେ ଥିଲେ କେହି ନଜର ବି ରଖିନାହାନ୍ତି, ସୁରକ୍ଷା ପୁରା ହେଳା ହେଳା ନହେଇଥିଲେ ତା ଭିତରେ ପଶିଥାନ୍ତେ, ଫେରେ ଜମ୍ପ କରି କରି ଯାଉଛନ୍ତି, ଏମ୍ପି ଗୁଡ଼ାକୁ ଡେଇଁକି ଯାଉଛନ୍ତି, ଏମ୍ପି ଗୁଡ଼ା ପେଲିକିରି ଯାଉଛନ୍ତି। ମର୍ମାହତ ଆମେ ଦେଖିକିରି ସେ ସିନ୍ ମର୍ମାହତ। ତେଣୁ ସୁରକ୍ଷା କଡ଼ାକଡ଼ି କରିବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ନରେନ୍ଦ୍ର ମୋଦିକି ଅନୁରୋଧ କରୁଛି, ଏବଂ ଯେଉଁମାନେ ଏଥର ଇନଭଲ୍ଭ, ଇନକ୍ୱାରି କର କ'ଣ ପାଇଁ କାର୍ଯ୍ୟ ହେଇଛି, ପୃଥିବୀରେ କଳଙ୍କିତ ଅଧ୍ୟାୟ ହେଇଛି,
लोकसभा भलिया संसद भलिया भितरे पसी दी जन युवक देइकरी दुआ करिबा ए भलिया घटना केबे इतिहास रहिनतला तुरंत अनुसंधान करी पनिशमेंट दबा व्यवस्था हो।